ଫ୍ରେଣ୍ଡସ୍, ଆପଣମାନେ ତ ସ୍ୱାମୀ ବିବେକାନନ୍ଦକୁ ନିଶ୍ଚୟ ଜାଣିଥିବେ। ଦିନେ ଗୋଟିଏ ଲୋକ ସ୍ୱାମୀ ବିବେକାନନ୍ଦକୁ ପ୍ରଶ୍ନ କଲା କି, ପ୍ରଭୁ, ସଂସାରରେ କାହିଁକି ମାଆର ମହିମାକୁ, ମାଆର ମହତ୍ତ୍ୱକୁ ଲୋକମାନେ କାହିଁକି ଗାଉଛନ୍ତି? ସ୍ୱାମୀଜୀ ଲୋକଟିର କଥା ଶୁଣି ଟିକେ ହସିଲେ। ଲୋକଟିକୁ କହିଲେ, ଆରେ ଯାଅ, 5 କେଜି ଓଜନର ଗୋଟିଏ ପଥର ନେଇକି ଆସ, ତାପରେ ତୁମ ପ୍ରଶ୍ନର ଉତ୍ତର ପାଇପାରିବ। ତ ଲୋକଟି ସଙ୍ଗେ ସଙ୍ଗେ ଗୋଟିଏ ପଥର ନେଇକି ଆସିଲା। ତ ସ୍ୱାମୀଜୀ ସେଇ ପଥରଟିକୁ ଗୋଟିଏ ବଡ଼ କପଡ଼ାରେ ଗୁରାଇ ସେହି ଲୋକଟିର ପେଟରେ ବାନ୍ଧିଦେଲେ ଆଉ କହିଲେ, 24 ଘଣ୍ଟା ପରେ ମୋ ପାଖକୁ ଆସିଲେ ଉତ୍ତର କହିବି। ସ୍ୱାମୀଜୀଙ୍କ ଆଦେଶ ଅନୁସାରେ ଲୋକଟି ସେଠାରୁ ଚାଲିଗଲା। ପଥରଟିକୁ ପେଟରେ ବାନ୍ଧି ଦିନସାରା ଲୋକଟି କାମ କରି ଚାଲିଲା, କିନ୍ତୁ ପଥରଟି ତାକୁ ବହୁତ ଆଘାତ ଦେଉଥିଲା। ତାକୁ କାମ କରିବାରେ ବହୁତ ଅସୁବିଧା ହେଉଥିଲା। ସେହିଦିନ 12 ଘଣ୍ଟା ମଧ୍ୟରେ ସେହି ଲୋକଟିକୁ ଚାଲିବାରେ, ବସିବାରେ ବହୁତ ଅସୁବିଧା ହେଲା। ଲୋକଟି ବହୁତ ବ୍ୟସ୍ତ ହୋଇକି ସ୍ୱାମୀଜୀଙ୍କ ପାଖକୁ ଗଲା। କହିଲା, ସ୍ୱାମୀଜୀ, ଏହି 5 କେଜି ଓଜନର ପଥରକୁ ମୁଁ ଆଉ ବାନ୍ଧିକି ରହିପାରିବି ନାହିଁ। ମାଆର ମହତ୍ତ୍ୱ ବିଷୟରେ ଜାଣିବା ପାଇଁ, ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ଏତେ କଷ୍ଟ ମୁଁ ସହିପାରିବି ନାହିଁ। ତ ସ୍ୱାମୀଜୀ ହସିକି କହିଲେ, ପେଟ ଉପରେ ଏହି ପଥରର ବୋଝକୁ ତୁମେ କିଛି ଘଣ୍ଟା ମଧ୍ୟ ରଖିପାରିଲ ନାହିଁ। ଟିକେ ଚିନ୍ତା କର, ମା ପେଟରେ ବଢ଼ୁଥିବା ଶିଶୁକୁ ସେ ପୁରା 9 ମାସ ଧରିକି ବୁଲୁଥାଏ, ତା ସହିତ ଘରର ସବୁ କାମ କରୁଥାଏ। ଏହି ସଂସାରରେ ମା ଠାରୁ ବଡ଼ କିଏ ନୁହଁ। ମା ହେଉଛି ଈଶ୍ୱରଙ୍କର ଦ୍ୱିତୀୟ ରୂପ। ଯାର ମା ନାହିଁ, ତାର ନାଁ ନାହିଁ। ତ ଫ୍ରେଣ୍ଡସ୍, ଶେଷରେ ମା ନାଁରେ ଦୁଇଟା ସାଇରି କହୁଛି, ଶୁଣନ୍ତୁ। ହଁ ଫ୍ରେଣ୍ଡସ୍, ଆମ ମା ଏମିତି ହୋଇଥାଏ। ହଁ ଫ୍ରେଣ୍ଡସ୍, ଆମ ମା ଏମିତି ହୋଇଥାଏ। ମା ସମସ୍ତଙ୍କର ଜାଗା ନେଇପାରିବ, କିନ୍ତୁ ଏହି ଦୁନିଆରେ ମାର ଜାଗା କିଏ ନେଇପାରିବ ନାହିଁ। ଯାର ମା ନାହିଁ, ତାର ନାଁ ନାହିଁ। ଏହି ଦୁନିଆରେ କେବଳ ସିଏ ହିଁ ହୋଇଥାଏ। ଏହି ଦୁନିଆରେ କେବଳ ସିଏ ହିଁ ହୋଇଥାଏ, ଯିଏ ଛୁଟି ନାହିଁ କି ମଜୁରୀ ନାହିଁ, କିନ୍ତୁ ବର୍ଷ ସାରା 365 ଦିନ ଆମର ସେବା କରିଥାଏ। ସେ ଆଉ କିଏ ନୁହେଁ ଫ୍ରେଣ୍ଡସ୍, ସେ ହେଉଛି ଆମ ମା। ତ ଫ୍ରେଣ୍ଡସ୍, ଆପଣ ଯଦି କେସିଜେ ଭାଇରାଲ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗରୁ ଦେଖୁଥିଲେ ଏହି ଚ୍ୟାନେଲର ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତାହେଲେ ନେକ୍ସଟ ଯେଉଁ ଭିଡ଼ିଓ ପୋଷ୍ଟ ହେବ, ତାକୁ ପ୍ରଥମ ଦେଖି ପ୍ରଥମେ ଫାଇଦା ଉଠେଇ ପାରିବେ। ତ ଫ୍ରେଣ୍ଡସ୍, ସେୟାର କରିବା ପାଇଁ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଅପ୍ ଆସିଲେ ହ୍ୱାଟ୍ସଅପ୍ ଉପରେ ସିଲେକ୍ଟ କରନ୍ତୁ ଏବଂ ତୁମ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ଜଣାନ୍ତୁ। ତୁମ କମେଣ୍ଟକୁ ସମସ୍ତେ ଦେଖିବେ, ତ କେମିତି ମଜା ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମାତ୍ର ଗୋଟିଏ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। କେସିଜେ ଭାଇରାଲ ସାଇନିଂ।